ବାହାରେ, ଭାବ ପାରାବାରେ ବୃଥା ହେଉ ଆକୁଳିତ। ଭ୍ରମ ତୁ ବାହାରେ, ଭାବ ପାରାବାରେ ବୃଥା ହେଉ ଆକୁଳିତ। ପାଟ ପୋକ ସମ ନିଜ କୃତ କର୍ମ ଭାବି ତୁ ବସ ନିଜେ ତ, ଭାବି ତୁ ବଧ ନିଜେ ତ, ଭାବି ତୁ ବଧ ନିଜେ ତ। ମନରେ ବାରେ ନିରେଖ ଆତ୍ମସ୍ୱରୂପ। ଗୀତଟା ବାଜେ। ଭାବ ବନ୍ଧନ ଏ ଭାବ ବନ୍ଧନ ତୋର ସ୍ୱଭାବେ ଦେଖ ତୁ ଅଭାବ। ଭାବ ବନ୍ଧନ ଏ ଭାବ ବନ୍ଧନ ତୋର ସ୍ୱଭାବେ ଦେଖ ତୁ ଅଭାବ। ଲେଉଟି ବାହାରୁ ଭିତରେ ପଶିବୁ, ବନ୍ଧନ ତାର ନିଜେ ତ। ନିର୍ମଳ ଶିବ ସ୍ୱରୂପ ନିରେଖ ଆତ୍ମସ୍ୱରୂପ। କିଛି ଦିନ ତଳେ ଷ୍ଟାର ଓଡ଼ିଶା ତରଫରୁ କଟକରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ସଙ୍ଗୀତ ନିର୍ଦ୍ଦେଶନା ପାଇଁ କଳିଙ୍ଗ ରତ୍ନ ସମ୍ମାନରେ ଭୂଷିତା। ସେ ଆମ ମଣିଷ ସମାଜର ଗର୍ବ, ଗୌରବ ଏବଂ ଆଲୋକ ବର୍ତ୍ତିକା ସଦୃଶ। ଆମେ ତାଙ୍କର ଆଧ୍ୟାତ୍ମିକ ଏବଂ ସଙ୍ଗୀତ ଜୀବନର ଉତ୍ତରୋତ୍ତର କାମନା କରୁଛୁ। ଏଇଠି ଅନୁରୋଧ କରିବି, ଆମ ଓଡ଼ିଶା ପ୍ରାନ୍ତ ମୁନି ସମାଜର ବର୍ତ୍ତମାନର ବରେଣ୍ୟ ଅଧ୍ୟକ୍ଷ ମହୋଦୟ ଯୋଗ ଆଜି ପ୍ରକୃତରେ ଜିଲ୍ଲା ମୁନି ସମାଜର ଅଧିବେଶନ ଏହା ସାଙ୍ଗରେ ହେଉଥିବାରୁ ଜିଲ୍ଲାର ଅଧ୍ୟକ୍ଷ ଏଠି ସଭାପତିତ୍ୱ କରିବା କଥା। ଜିଲ୍ଲାର ଅଧ୍ୟକ୍ଷ ଦୁର୍ଭାଗ୍ୟବଶତଃ ଆଉ ସିଏ ଇସ୍ତଫା ପ୍ରଦାନ କରିଛନ୍ତି, ତେଣୁ ମୋ ଉପରେ ଭାର ପଡ଼ିଛି। ମୁଁ ଜାଣିଛି, ମୁନି ସମାଜ ଗୋଟେ ଜ୍ଞାନୀମାନଙ୍କର ସଂସ୍ଥା ଆଉ ଏ ସଂସ୍ଥାରେ ଅଧ୍ୟକ୍ଷ ହେବା ବଡ଼ କଠିନ, କାରଣ ଦୁଇ ଜଣ ଲୋକଙ୍କୁ ବୁଝେଇ ହେବ ନାହିଁ। ସେ ଦୁଇ ଜଣ ହେଲେ ଜ୍ଞାନୀ ଆଉ ମୂର୍ଖ। ମୂର୍ଖକୁ କେବେ ବୁଝେଇ ହୁଏ ନାହିଁ ଆଉ ଜ୍ଞାନୀକୁ ବି କେବେ ବୁଝେଇ ହେବନି, କାହିଁକିନା ଜ୍ଞାନୀଙ୍କର ଏତିକି ଅହଙ୍କାର, ସେ ମୋଟେ ବୁଝିବେ ନାହିଁ। ଆଉ ମୂର୍ଖ ତ ଜାଣନ୍ତି ନାହିଁ, ଅଜ୍ଞ, ସେ ତ ବୁଝିବେନି। ତେଣୁ ଏ ସଭାରେ ସଭାପତିତ୍ୱ କରିବା ଗୋଟେ କଷ୍ଟ। ତେଣୁ ଯାହା ହଉ, ମୋତେ ପଡ଼ିଛି ଯେତେବେଳେ କାନ୍ଧରେ ବୋହିବାକୁ ପଡ଼ିବ, ବୋହିବାକୁ ପଡ଼ିବ ଭାର। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ମୟୂରଭଞ୍ଜ ଜିଲ୍ଲାର ଯେଉଁ ବର୍ତ୍ତମାନର ସମ୍ପାଦକ ଅଛନ୍ତି ଯୋଗୀ ଅଜିତ ମୁନି, ତାଙ୍କର ସଂକ୍ଷିପ୍ତ ଜିଲ୍ଲା ବିବରଣୀ ପାଠ କରିବେ। ଯୋଗୀ ଅଜିତ ମୁନି। ସମ୍ମାନୀୟ ଆଜିକା ସଭାପତି ମହୋଦୟ, ତଥା ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ତଥା ଉପସ୍ଥିତ ଜ୍ଞାନୀ, ଯୋଗୀ, ଜିଜ୍ଞାସୁ ମଣ୍ଡଳୀ ତଥା ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଯେଉଁ ସମ୍ପାଦକୀୟ ବିବରଣୀ ପାଠ କରିବା ପାଇଁ ଯାଉଛି, ମୟୂରଭଞ୍ଜ ଜିଲ୍ଲା ମୁନି ସମାଜର ଚଳିତ ବର୍ଷର ବାର୍ଷିକ ଅଧିବେଶନ ବେତନଟୀ ମୁନି ସମାଜ ଆଶ୍ରମ ପରିସରରେ ଅନୁଷ୍ଠିତ ହେଉଅଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଅଖିଳ ଭୂମଣ୍ଡଳୀୟ ସର୍ବଶରଣ ମୁନି ସମାଜର ସଂସ୍ଥାପକ ଯୋଗେଶ୍ୱର ଆଦିମୁନୀଶ୍ୱର ସଦ୍ଗୁରୁଦେବ ଶ୍ରୀ ମୁନିଜୀ ମହାରାଜ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ମୁନି ସମାଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ମୁନିବୃନ୍ଦ ଦିନେ ଓଡ଼ିଶାରେ ମୁନି ସମାଜର କାୟା ବିସ୍ତାର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଆଜି ଜିଲ୍ଲା ମୁନି ସମାଜ ଉତ୍ଥାନ ପତନ ଭାବରେ ଚାଲିଛି। ଗତ 2009 ଡୁକୁରା ଅଧିବେଶନ ଠାରୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା କମିଟିରେ ସ୍ଥାୟୀ କର୍ମକର୍ତ୍ତା ନାହାନ୍ତି। 2009 ଡୁକୁରା ଅଧିବେଶନରେ ଯୋଗୀ ଜୟରାମ ମୁନି ସଭାପତି ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ସମ୍ପାଦକ କେହି ନଥିଲେ। ଗତ 2010 କଷ୍ଟା ଅଧିବେଶନରେ ଯୋଗୀ ଅଜିତ ମୁନି ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ଏ ବର୍ଷ ପୁଣି ସେହି ଅଭାବ ଜିଲ୍ଲା କମିଟିରେ ଦେଖାଦେଇଛି। ଯୋଗୀ ଜୟରାମ ରାମ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଏ ବର୍ଷ ପୁଣି ସ୍ଥାୟୀ ସଭାପତି ନିର୍ବାଚନ ହେବାର କାର୍ଯ୍ୟକ୍ରମ ରହିଅଛି। ତ ଜିଲ୍ଲା ଏହିପରି ଭାବରେ ଉତ୍ଥାନ ପତନ ଗତିରେ ଚାଲିବା ହେତୁ ଆଜି ଏହି ସଭାରେ ମୋ ଜିଲ୍ଲା ମୁନି ସମାଜର ଯୋଗ ଶିକ୍ଷକ, ଆଜୀବନ ସଦସ୍ୟ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରୁଛି, ଜୀବାଦ୍ୱୈତବାଦର ସିଦ୍ଧାନ୍ତ, ଯୋଗପଥ ଓ ଆତ୍ମା ହିଁ ଈଶ୍ୱର ଜନମାନସ ଜାଗ୍ରତ କରିବା ପାଇଁ ଏ ଦିଗରେ ଅଗ୍ରସର ହୁଅନ୍ତୁ। ଆଜି ଏତିକି କହି ମୋର ଏହି କ୍ଷୁଦ୍ର ସମ୍ପାଦକୀୟ ବିବରଣୀ ପାଠ ଏଇଠି ରଖୁଛି। ଜୟ ଜୀବ। ଧନ୍ୟବାଦ ପ୍ରଦାନ କରୁଛୁ। ଗୃହ ଉଦ୍ଘାଟନ ଉତ୍ସବ ଆଜି ଗୃହ ନିର୍ମାଣ କମିଟିର ଅଧ୍ୟକ୍ଷ। ଯୋଗୀ ସୁଭାଷ ମୁନି ଆପଣମାନଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ମୁଁ ତାଙ୍କୁ ସ୍ୱାଗତ କରୁଛି, ସେ ଦ୍ୱିପଦ କହିବେ। ମାনନୀୟ ସଭାପତି ମହୋଦୟ, ଆଜି ସଭାର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ମଞ୍ଚସ୍ଥ ମୁନି ସମାଜର ସବୁ ବରିଷ୍ଠ ମୁନିଗଣ, ବହୁ ଦୂର ଦୂରାନ୍ତରୁ ଆସିଥିବା ମୁନି ମୁନିମତୀ, ଯୋଗ ଶିକ୍ଷା ଯୋଗ ଶିକ୍ଷିକା, ମୁନିକୁମାର ମୁନିକୁମାରୀ ଏବଂ ଏହି ସଭାରେ ଯୋଗ ଦେଇଥିବା ଜ୍ଞାନ ପିପାସୁଗଣ, ମୋତେ ଆଜି ଗୋଟେ ଭାବପ୍ରବଣ ତା ଭିତରେ ମୁଁ ଗତି କରୁଛି, ଯେଉଁଟାକି କଥା କହିବା ସମ୍ଭବପର ନୁହେଁ। ଏଇ ଜାଗାରେ ଯେତେବେଳେ ପ୍ରଥମେ ମୁନି ସମାଜର ଗୋଟେ ଗୃହ ହେବା କଥା ଉଠିଲା, ସେତେବେଳେ ମୁଁ ଭାବି ପାରିନଥିଲି ଯେତିକ ଆଚିଭମେଣ୍ଟ ହେଇଛି ସେତିକ ହେବ ବୋଲି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଅନୁଦାନ, ସରକାରୀ ଅନୁଦାନ ଏବଂ ଏହି ସ୍ଥାନୀୟ ଲୋକମାନଙ୍କର ସହଯୋଗ, ଏସବୁକୁ ନେଇ ଗଢ଼ି ଉଠିଛି ଆଜି ଏ ଯେଉଁ ପ୍ରାସାଦ ଆପଣ ଦେଖୁଛନ୍ତି। ପ୍ରାସାଦ ଆଶ୍ରମ ବୁଝାଏ ନାହିଁ, ଆଶ୍ରମୀ ଥିଲେ ଯାଇକି ଆଶ୍ରମ ବୁଝାଏ। ମୁଁ ଆଜିକାର କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରିବି, ଯେତେ ଶୀଘ୍ର ପାରନ୍ତି ସେମାନେ ଏଠି ଆଶ୍ରମ ରଖିବା ବ୍ୟବସ୍ଥା କରନ୍ତୁ। ତା ନହେଲେ ମୋ ପକ୍ଷରେ ଏହାକୁ ସମ୍ଭାଳିବା ସମ୍ଭବପର ନୁହେଁ। ମୋତେ 76 ଛୁଇଁଲାଣି, ଖୁବ୍ ଅଳ୍ପ ଦିନ ମୋର ଆଉ ଆୟୁଷ। ତେଣୁ ୟା ପରବର୍ତ୍ତୀ ଜିନିଷକୁ ଆପଣ ସମ୍ଭାଳିବେ। ମୁଁ ଆଜି କଥାବାର୍ତ୍ତା ବେଳେ କହୁଥିଲି, ଆଜି ହେଉଛି ମୋର ଟିକେ ଆସିବା ଶେଷ। ଏଟା ମୁଁ ଅଭିମାନ କହୁନଥିଲି, ଯାହା ବାସ୍ତବ, ଯାହା ଚିରନ୍ତନ ସତ୍ୟ, ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ମୋ ଉପରେ ଆଉ ଅଧିକ ଭାର ନ ଦେଇ ମୋର ଭାରକୁ ବିଶ୍ୱାସ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଯେଉଁ ମୁନି ମୁନି ମୁନତିମାନେ ଅର୍ଥ ସାହାଯ୍ୟ କରିଛନ୍ତି, ଶ୍ରମ ସାହାଯ୍ୟ କରିଛନ୍ତି, ସମୟ ଦେଇ ଆଶ୍ରମକୁ ରୁଦ୍ଧିମତ କରିଛନ୍ତି, ସେମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେଉଛି। ନାମ ନେବା ଏତେ ଲୋକଙ୍କ ସମ୍ଭବପର ନୁହେଁ, ନହେଲେ ମୁଁ ଚିଠା ଧରି ପଢ଼ି ଦିଅନ୍ତି, ଯାହାକୁ ଘଣ୍ଟା ଘଣ୍ଟା ଲାଗିବ। ଯିଏ 10 ଟଙ୍କା ଦେଇଛି ସେ ଯେପରି ଧନ୍ୟବାଦାର, ଯିଏ ଲକ୍ଷ ଟଙ୍କା ଦେଇଛି ସେହିପରି ଧନ୍ୟବାଦାର। ଆଜି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଗୋଲକ ଆସିଥିଲେ, ସେ 2 ଲକ୍ଷ ଟଙ୍କା ଦେଇଛନ୍ତି, ସେ ମଧ୍ୟ ଆମର ଧନ୍ୟବାଦାର। ବନ୍ଧୁଗଣ, ମୁଁ ନାମକୁ ମାତ୍ର ଏଠି କାମ କରେ, ମୋର ପରିବାର ଶକ୍ତି ନାହିଁ। କେବଳ ବୟସ ନୁହେଁ, ଜ୍ଞାନ ଦୃଷ୍ଟି ମଧ୍ୟ ମୁଁ ଆପଣଙ୍କ ସହିତ ସମକକ୍ଷ ନୁହେଁ। କେବଳ ମୋତେ ନାମଟା ରଖିଦେଇଛନ୍ତି, ଏ ନିମନ୍ତ୍ରଣ ପତ୍ର ମଧ୍ୟ କେବଳ ନାମ ଅଛି, କିନ୍ତୁ ତା ସାଙ୍ଗରେ ଯେଉଁମାନେ ସବୁ ନାମ ଅନ୍ୟମାନେ ଅଛି, ଯୋଗୀ ପ୍ରଫୁଲ୍ଲ ମୁନି, ଯୋଗୀ ସନ୍ତୋଷ ମୁନି, ଯୋଗୀ ସତୀଶ ମୁନି, ମୁନିବ କୃଷ୍ଣଚନ୍ଦ୍ର ମହାନ୍ତ, ମୁନିରାଜ ମହିମ ବିଶ୍ୱାଳ, ଆଉ ଗୃହ ନିର୍ମାଣ କମିଟିର ଯେଉଁମାନେ ଏଠି ନାମ ଲେଖା ହୋଇନାହିଁ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ଏହିପରି ସାହାଯ୍ୟ ସହଯୋଗ ଯଦି ବଜାୟ ରହେ, ତାହେଲେ ଆସନ୍ତା ଦିନମାନଙ୍କରେ ମୋତେ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ, ସବୁ କାମ ଆପେ ଆପେ ହେଇଯିବ। ସଦ୍ଗୁରୁଦେବଙ୍କ ଜୟ ହେଉ, ଆପଣମାନଙ୍କ ସମସ୍ତଙ୍କ ଜୟ ହେଉ। ଆପଣଙ୍କର ସମସ୍ତମାନଙ୍କର, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଭବିଷ୍ୟତ ସ୍ୱର୍ଣ୍ଣିମୟ ହେଉ, ଏହା କାମନା କରି ମୋର ଭାଷଣ ଏଠି ଶେଷ କରୁଛି। ଜୟ ହିନ୍ଦ। ଆଜି ମଧ୍ୟ ରହନ୍ତୁ, ଆସନ୍ତାକାଲି ମଧ୍ୟ ସଭାରେ ଯୋଗ ଦିଅନ୍ତୁ, ତା ନହେଲେ ଆପଣ ଆସିବାର ମୂଲ୍ୟ କିଛି ହେବ ନାହିଁ। ଯାଇଥିଲି ଫେରି ଆସିଲି, ଏ ଯେ ଗେନୁ ଆଇନୁ କଥା, ଏହାଦ୍ୱାରା କିଛି ଲାଭ ହେବ ନାହିଁ। ଗୋଟିଏ ଦିନ ହେଲେ ଆପଣ ଜୀବନର ଆଶ୍ରମରେ ବିତାନ୍ତୁ। ଆମର ମନୁଷ୍ୟ ସମାଜରେ କୌଣସି ପ୍ରକାରର ସନ୍ନ୍ୟାସବାଦ ନାହିଁ, କିନ୍ତୁ ତାର ଅର୍ଥ ନୁହେଁ ଯେ କିଛି ଦିନ ପାଇଁ ଆଶ୍ରମକୁ ଆପଣ ଆସିବେ ନାହିଁ। ଏହି ଆଶ୍ରମ ଯେତେବେଳେ ସୃଷ୍ଟି ହେଲା, ତା ପୂର୍ବରୁ ମୁଁ ଜ୍ଞାନଦୀପ ପତ୍ରିକା ମଧ୍ୟ ଲେଖିଥିଲି ଯେ ଆପଣଙ୍କର ମାନସିକ ସନ୍ତୁଳନ ପାଇଁ। ଯଦି ଆଶ୍ରମରେ ଆପଣ କିଛି ଦିନ, 8 ଦିନ, 10 ଦିନ, 12 ଦିନ, 15 ଦିନ, 20 ଦିନ ରହିବେ, ତାହେଲେ ସେ ଗୋଟେ ମାନସିକ ଟନିକ୍ ଭଳିଆ କାମ ଦେବ। ଆଶା କରିବି ଆପଣଙ୍କ ଭିତରୁ କିଛି ଲୋକ ୟା ସୁଯୋଗ ନିଅନ୍ତୁ। ରହିବାର ସବୁ ସୁବିଧା ହେଇଯାଇଛି, ଅସୁବିଧା ଆଉ କିଛି ନାହିଁ। ଆଉ ଯେଉଁଟା କାଳିବ ମୋତେ ଅନୁରୋଧ କରୁଥିଲେ ଯେ ବିଜୁଳି ଆସିପାରେ ନାହିଁ, ମୁଁ କଥା ଦେଉଛି, ଖୁବ୍ ଅଳ୍ପ ଦିନ ଭିତରେ ବିଜୁଳି ଆସିବାର ବ୍ୟବସ୍ଥା କରିବି। ଜୟ ଜୟ। ଧନ୍ୟବାଦ। ଯୋଉ ଉଦ୍ଦେଶ୍ୟ ନେଇକି ହେଇଥିଲା, ତା ତ ଦିନେ ନିଶ୍ଚୟ ହବ। ଅଫିସ ପର୍ପସରେ ଓଡ଼ିଶା ମୁନି ସମାଜ ଏ ଜାଗା କିଣିଥିଲା ଆଉ ଘର ପାଇଁ ବେଶୀ ଲକ୍ଷ ଟଙ୍କା ଦେଇଥିଲେ। ତାପରେ ବାକି ଯାହା ହେଇଛି, ସୁଭାଷ ମୁନିଙ୍କୁ ଯେତେବେଳେ ମୁଁ ପଚାରିଲି ଘର କିଏ କରୁଛି, ସେ କହିଲେ, ମୁଁ ତ ଯାଇପାରୁନି, ଶ୍ରୀ ମୁନି କରୁଛନ୍ତି। ମୋ ମନରେ ଗୋଟେ ଭାବନା ଆସିଲା, ଆଉ ନ କହିକି ରହିପାରୁନି, ୟାକୁ ଶ୍ରୀମୁନି କରୁଛନ୍ତି। ଆଉ ସେ ଶ୍ରୀମୁନି ଯୋଉ ପ୍ରତିମୂର୍ତ୍ତି ସ୍ଥାପନ ହେଲା, ମୁଁ ତାକୁ ଆଜି ଅଣଆନୁଷ୍ଠାନିକ ଭାବେ ଖୋଲି ଦେଇଛି ଆପଣମାନଙ୍କ ପାଇଁ ଯେ ପ୍ରତୀକାତ୍ମକ ଷ୍ଟାଚ୍ୟୁ ରଖାଗଲା। ସେଇଟା ଅନେକଙ୍କ ମତରେ ଅଲଗା ବୋଲି ଭାବୁଛନ୍ତି, ଫେର ପୂଜା ଆରମ୍ଭ ହେଇଯିବ ଭାବୁଛନ୍ତି ଅନେକ ମୁନି। ନା, ପୂଜା ହବ ନାହିଁ। ଶିବମୁନିଙ୍କ ପ୍ରତିକୃତି ରଖିଲେ ମୋର ଯୋଉ ଭାବନା ଥିଲା, ଇଏ ଆଶ୍ରମ ଯିଏ କରୁଛନ୍ତି, ଯିଏ ଦଉଛନ୍ତି, ଯିଏ ଗଢ଼ୁଛନ୍ତି, ଯିଏ ଗଢ଼ଉଛନ୍ତି, ଯିଏ ସାହାଯ୍ୟ କରୁଛନ୍ତି, ଯିଏ ଦାନ ଦଉଛନ୍ତି, ମୁଁ ଭାବୁଛି ଇଏ ସବୁ ଶିବମୁନି କରୁଛନ୍ତି। ମୋର ଭାବନା ଇଏ ଆଜି ପୂର୍ଣ୍ଣାଙ୍ଗ ହେଇନାହିଁ। ୟା ଉପରକୁ ଯୋଉ ସ୍ପେସଟା ହେଇଗଲା, ଏଇଟା ଆମେ ଅତି କମରେ 50 ଜଣ ଲୋକ ସେଠି ବସିକି ଧ୍ୟାନ କରିପାରିବା। ଆଉ ଧ୍ୟାନର ଯୋଉ 112 ପ୍ରକାର ପ୍ରୟୋଗ ଅଛି, ଜାଣିଥିବା ଲୋକ ଆମ ପାଖରେ ଅଛନ୍ତି। ଆମର ଶିଖିବାର ଇଚ୍ଛା ଥିଲେ ଆମେ ଆସି କରିପାରିବା। ତେଣୁ ପୂର୍ଣ୍ଣାଙ୍ଗ ପାଇଁ ମୁଁ ଭାବୁଛି ଉପର ଛାତଟା ଗୋଟେ ଗଡ଼ାଣିଆ କରିକି ଯଦି କରିଦିଆଯାଏ, ଧ୍ୟାନ ମନ୍ଦିର ହେଇଯିବ। ଆଉ ତାର ଝଲକ ଯେଉଁମାନେ ଚାହିଁ ଦେଖିବେ, କ'ଣ ଧ୍ୟାନ, କ'ଣ ପ୍ରତ୍ୟାହାର, କ'ଣ କାଲି ନିଜ ନିଜର ବ୍ୟକ୍ତିଗତ ସାଧନ ପରେ ଯେଉଁମାନେ ରହିବେ, ମୁଁ ଆପଣଙ୍କୁ ଦେଖେଇବି। ଆଉ ସପ୍ତାହରେ ମୁଁ ଭାବୁଛି ଇଲେକ୍ଟ୍ରିକ୍ ଆସିଗଲେ ମୁଁ 3 ଦିନ ଏଠି ରହିବି, 3 ଦିନିଆ ଶିବିର କରିବା। ବିଦ୍ୟା ଅଛି, ତାଙ୍କ ପାଖରୁ ଆଦାୟ କରି ନେବାକୁ ପଡ଼ିବ। ମୁଁ ବି ଶିଖିବି, ଆପଣମାନେ ବି ଶିଖିବେ। ସବୁ ଜାଣିଥିବା ଲୋକଙ୍କ ପାଖରେ ସବୁ ଅଛି, କିନ୍ତୁ ଆମେ କିଛି ଗ୍ରହଣ କରିବାକୁ ଇଚ୍ଛା କରୁନାହୁଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ପୂର୍ଣ୍ଣ ପ୍ରାଣରେ ଆପଣମାନେ ସହଯୋଗ କରନ୍ତୁ। ଆଉ ସୁଭାଷ ମାନେ ସବୁବେଳେ କୁହନ୍ତି, କାଳିବାବୁ ପଇସା ଦେବେ। ଆଉ କାଳିବାବୁ ପଇସା ଦେଇପାରିବେନି, ସୁଭାଷ ମାନେ ବି ପଇସା କରିପାରିବେନି କିଛି। କରୁଛନ୍ତି ଶିବମୁନି। ଆଉ ଯିଏ ଦଉଛନ୍ତି, ହାତ ଖୋଲିକି ଦଉଛନ୍ତି ଯିଏ, ସିଏ ବି ଶିବମୁନି। ଦଉଛନ୍ତି ଯିଏ ଶିବମୁନି, କାମ କରୁଛନ୍ତି ଯିଏ ଶିବମୁନି, ଯିଏ ଏଠି ଯାହା କରୁଛନ୍ତି ତାଙ୍କ ଭିତରେ ଶିବମୁନି କରୁଛନ୍ତି। ତେଣୁ ସୂକ୍ଷ୍ମ ଭାବରେ, ସ୍ଥୂଳ ଭାବରେ ସେ ସିନା ଛାଡ଼ି ଯାଇଛନ୍ତି, ସୂକ୍ଷ୍ମ ଭାବରେ ମୁଁ ଭାବୁଛି ତାଙ୍କରି ଇଚ୍ଛା ହିଁ କାର୍ଯ୍ୟକାରୀ ହେଉଛି। ଆମେ ନିମିତ୍ତ ମାତ୍ର। ଆଉ ମୁନି ସମାଜ, ଆପଣମାନେ ଜାଣିଛନ୍ତି, ମୁନି ସମାଜ ପାଇଁ ମୁଁ ବଞ୍ଚିଛି। ଆଜି 30 ବର୍ଷ ଆଗରୁ ମରି ସାରିଥାନ୍ତି। ଆଉ ଚାଲିଛି, ଆଉ ଯେତେଦିନ ଯାଇ ଚାଲିଥିବ, ପିଣ୍ଡରେ ପ୍ରାଣ ଥିବ, ମୁଁ ମୁନି ସମାଜ ପାଇଁ ନିଜକୁ ଉତ୍ସର୍ଗ କରିଛି। କିନ୍ତୁ ପରିବେଶ ସେମିତି ହଉନି, ଆସିକି ପୁରା ଟାଇମ୍ ମୁଁ ରହିପାରୁନି। ପରିବେଶ ସେମିତି ହେଇଛି, ପାରିବାରିକ ଅସୁବିଧା ହେଇଯାଇଛି। ସେ ଯାହା ବି ହଉ, ଆମେ ତ ଗୃହସ୍ଥ ଲୋକ, ସମୟ ଆମେ ପାଇବୁନି, ସବୁ ଠିକ୍ ସମୟରେ ଆମେ କରିପାରୁନୁ। ତେଣୁ ସେଥିରେ ଆମକୁ ସାଥୀ ମାପ ଦେବେ ଗୁରୁଦେବଙ୍କର ଅଶେଷ କୃପା। ମୁଁ କୃପା ଶବ୍ଦ ଲଗାଉଛି। କୃପା ଶବ୍ଦ ଏଇଥିପାଇଁ ଲଗାଉଛି ଯେ କର ଦେଇକି ପା। ମୁଁ କିଛି କରିଛି ଆଉ ପାଇଛି। ଯିଏ କରିବ ସେ ପାଇବ। ଗୁରୁଙ୍କ କୃପା ସେଇ ପାଇବ, ଗୁରୁଙ୍କ କାମ ଯିଏ କରିବ। ତେଣୁ ଯିଏ କରିବ ନାହିଁ, ଦେଖେଇ ହବ କରୁଛି, ସେ କିଛି ପାଇବନି। ଆଉ ଆମେ। ସମସ୍ତେ ଆମର ଅହଙ୍କାରକୁ ପ୍ରକାଶ କରୁଛୁ, ଆମେ ନିଜକୁ ପ୍ରକାଶ କରିବାକୁ, ନିଜର ପ୍ରଚାର କରିବାକୁ ଯାଉଛୁ। ସେଇଠି ଅସୁବିଧା ସବୁ ହେଉଛି। ମୁଁ ବସିକି ହିସାବ କରୁଥିଲି ଆଜି, ଇଏ ଥିଲେ, ଏଠିକା ଅଧ୍ୟକ୍ଷ ଥିଲେ ଏ ସ୍ଥାନୀୟ ମୁନି ସମାଜର। ମୁଁ ଗୋଟେ ଭୁଲ ହିସାବ କରିଦେଲି। ଏଇ ଯେଉଁ ସମ୍ପତ୍ତି କିଣା ହେଇଥିଲା 5000 ନା 7000 ଟଙ୍କା, 5000 ଲେଖାଏଁ ଡେସିମିଲ, ଆଜି 70,000 ଡେସିମିଲ, 3.5 କୋଟି ଟଙ୍କାର ସମ୍ପତ୍ତି। ଏଟା କାହାର? ସୁଭାଷ ମୁନି ତ କ'ଣ କରୁଛନ୍ତି, ଏଠି ପାଣି ବି ଖାଇବେ ଆଉ ଖାଉନାହାନ୍ତି, ବୋତଲରେ ପାଣି ନେଇକି ଆସୁଛନ୍ତି, ଆଜି ଯାଉଛନ୍ତି ଆଉ ଏଠି ରହିବେନି। ତାର କାରଣ କାଳେ କିଏ କହିଦେବ, ତାଙ୍କର ସ୍ୱାଭିମାନରେ ଆଞ୍ଚ ଆସିବ ଯେ ଘରଟା କଲା ଦାଡ଼ିଆ ସେଇଠି ରହିଲା, ସେଥିପାଇଁ ସିଏ ରହିବେନି। ସେଥିପାଇଁ ଆପଣମାନଙ୍କୁ ଆହ୍ୱାନ ଦେଉଛନ୍ତି ଯେ ଆପଣମାନେ ଆସିକି ରହନ୍ତୁ, କିଛି ଶିଖନ୍ତୁ। ଆମେ ଘରେ ରହିକି ଯେତିକି ସାଧନ କରୁଛେ, ସେଥିରେ କ'ଣ ହେଉଛି? ଆମର ପ୍ରାଣର ଉର୍ଜା ବଢୁଛି, ପ୍ରାଣ ଶକ୍ତି ପୁଷ୍ଟ ହଉଛେ, ରୋଗ ଚାଲିଗଲା ଭଳିଆ ଲାଗୁଛି, ପ୍ରାଣର ପରିବର୍ତ୍ତନ ଘଟୁଛି, ଦେହର ପରିବର୍ତ୍ତନ ଘଟୁଛି, ଶରୀରର ପରିବର୍ତ୍ତନ ଘଟୁଛି, କିନ୍ତୁ ଆମ ମନର ପରିବର୍ତ୍ତନ ଘଟୁନାହିଁ। ମନର ପରିବର୍ତ୍ତନ ଘଟିବା ପାଇଁ ଯେଉଁ ସାଧନ, ଯୋଗର ଶେଷ ସାଧନ ଇଏ। ମେଡିସିନ ଫେଡିସିନରେ ରୋଗ ଯିବ ନାହିଁ, ଚାଲିଗଲା ଭଳିଆ ଲାଗିବ। ସେଥିପାଇଁ ଆପଣଙ୍କୁ ଦରକାର ମେଡିଟେସନ, ଆଉ ମେଡିଟେସନ ଶିକ୍ଷା ଦିଆଯିବ ସେ ଉପରଟା ହେଇଗଲା ପରେ। ଯାଉ କାଲି ମୁଁ ହବ, ସୁବିଧା ହବ, 6:30ରୁ ଆରମ୍ଭ କରିବେ। ଉପର ଯେଉଁମାନେ ରହିବେ, ନିଜର ବ୍ୟକ୍ତିଗତ ସାଧନ ସାରିକି ଆସିବେ, ବସିବେ ଅଧଘଣ୍ଟେ ପାଇଁ, ମୁଁ ଆପଣଙ୍କୁ ଝଲକ ଦେଖିବି। ଏତିକି ମୁଁ ରହିଲି। ବର୍ତ୍ତମାନ ଆରମ୍ଭ କରିବେ ସମ୍ମାନିତ ବକ୍ତା ଯୋଗୀ ଦଶରଥ ମୁନି। ସମୟ ଅଳ୍ପ ଭାଗ କରି ଦିଆହେଇଛି, ସେଇ ଅନୁସାରେ ଆପଣ। ଠିକ ଅଛନ୍ତି। ଜ୍ଞାନ ପାଇଲା ପରେ ଆପଣ ଶ୍ରେଷ୍ଠ ଶାନ୍ତି ପାଇପାରିବେ। ତେଣୁ ଗୁରୁଦେବ ଗୋଟେ ମନ୍ତ୍ର କହନ୍ତି, "आत्मा जिसका सहारा है, किसी का सहारा जरूरत नहीं।" ଯାହାକୁ ଏ ଆତ୍ମା ସାହାଯ୍ୟ କରିବ, କାହାରି ସାହାଯ୍ୟ ଦରକାର ନାହିଁ। ସେଥିପାଇଁ जिंदगी जब तक रहेगी, फुर्सत नहीं काम से। ଯେତେ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, କାହାରି କାମରେ ଫୁର୍ସତ ନାହିଁ। ସମସ୍ତେ କହିବେ ବିଜି, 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 ବ୍ୟସ୍ତ ହବ। ସମସ୍ତେ କହିବେ, କିଏ କାହା ପାଇଁ ବ୍ୟସ୍ତ ହଉଛି? ଜଣେ ଯୋଗୀ କୁହନ୍ତି, "रमता जोगी राम, क्या दुनिया में काम।" ହେ ଯୋଗୀ ରାମ, ଦୁନିଆରେ କଣ କାମ ଅଛି? हाड़ मांस के बन पुतलिया, ऊपरे जरिता चाम। ଏ ହାଡ଼ ମାଂସ ପୁତୁଳି ଗୋଟେ କଣ୍ଢେଇ, ଉପରେ ଜରିତା ଚାମ, ଉପରେ ଖାଲି ଚମଡ଼ା ଘୋଡ଼ି ଦିଆଯାଇଛି। माई रोए जब तक जिए, बहन 6 मास। ମା କାନ୍ଦିବ ବଞ୍ଚିଥିଲା ପର୍ଯ୍ୟନ୍ତ, ଭଉଣୀ 6 ମାସ ପର୍ଯ୍ୟନ୍ତ କାନ୍ଦିବ। लतर पतर तिरिला रोए, क्या दुनिया में काम। रमता जोगी राम। ସ୍ତ୍ରୀ ଲୋକ, ସ୍ତ୍ରୀ ଇଆଡ଼େ ଯାଉଥିବ, ସିଆଡ଼େ ଯାଉଥିବ, କାନ୍ଦି ପକଉଥିବ, ହଁ ସେ ତ ଗଲେ ଗଲେ, ଆମ ସଂସାର ଭସେଇ ଦେବି ନା। रमता जोगी राम, क्या दुनिया में काम। ଇଏ ହଉଛି ସଂସାର। ସେଥିପାଇଁ ମୋର ଶେଷ କଥା, जिंदगी जब तक रहेगी, फुर्सत नहीं काम से। ଯେତେ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, କାହାରି କାମରେ ଫୁର୍ସତ ନାହିଁ। कुछ समय ऐसा निकालो, प्रेम करो आत्मा से। କିଛି ସମୟ ବାହାର କରନ୍ତୁ, ଆତ୍ମାକୁ ଭଲ ପାଆନ୍ତୁ। ଧନ୍ୟବାଦ। ବଡ଼ ସୁନ୍ଦର କହିଲେ, बिना प्रेम से ना मिले राम लाला। ତ ପ୍ରେମ ଆସିବ କେମିତି? ଯେ ପର୍ଯ୍ୟନ୍ତ ଜ୍ଞାନ ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରେମ ଆସିବନି। ମୁଁ ସୁଭାଷ ମୁନିକୁ ଚିହ୍ନି ନାହିଁ, ତାଙ୍କ ସହିତ ପ୍ରୀତି ବା ପ୍ରେମ ଆସିବନି। ଚିହ୍ନିଗଲା ପରେ ନିବିଡ଼ତା ଆସିବ, ପ୍ରେମ ଆସିବ। ସେମିତି ଆତ୍ମାକୁ ନ ଜାଣିଲା ପର୍ଯ୍ୟନ୍ତ ଆତ୍ମା ପ୍ରତି ବି ପ୍ରେମ ହେବ ନାହିଁ। ସେଇଥିପାଇଁ କୁହାଯାଇଛି, योगात् संजायते ज्ञान। ଯୋଗ କଲେ ଯାଇକି ଜ୍ଞାନ ମିଳେ, ଆଉ ଜ୍ଞାନ ପରେ ଯାଇକି ପ୍ରେମ ଆସିବ। ତ ଭଲ କଥା, ଆପଣ ତ ଯୋଗ କରୁଛନ୍ତି, ଯୋଗ କରୁଛନ୍ତି, ତପସ୍ୟା କରୁଛନ୍ତି, ଜପ କରୁଛନ୍ତି, ତପ କରୁଛନ୍ତି, କେହି କେହି ପ୍ରାଣାୟାମ କରୁଛନ୍ତି, କିନ୍ତୁ ମନ ରହୁନାହିଁ, ପଳେଇ ଯାଉଛି। ତାକୁ ଧରିବା ପାଇଁ ଯେଉଁ ଉପାୟ ଆମକୁ ଜଣା ନାହିଁ। ତାର ବହୁତ ବିଧି ଅଛି କି ପଳାୟିତ ମନକୁ ଧରିବା ପାଇଁ ବହୁତ ପ୍ରକାର ବିଧି ଅଛି। ସେଥିପାଇଁ କୁହାହେଇଛି ଜ୍ଞାନ। ଯୋଗ କର୍ମସୁ କୌଶଳ, କୌଶଳ କରି ତାକୁ ଧର। ତାକୁ ଧରିବା ପାଇଁ ଯେଉଁ କୌଶଳ ଆମକୁ ଶିଖିବାକୁ ପଡ଼ିବ। ଯାହା ହଉ, ବର୍ତ୍ତମାନ ଆମର ମୁଖ୍ୟ ବକ୍ତା ତାଙ୍କ ପ୍ରବଚନ ରଖିବେ, ଯୋଗୀ ଆମର ମନ୍ମଥ ମୁନିଜୀ। ଆଜିର ଏଇ ପବିତ୍ର ତିଥିରେ ପୁଣ୍ଡୁଗଡ଼ିଆ ସ୍ଥିତ ପ୍ରାନ୍ତ ଆଶ୍ରମ ଏବଂ କାର୍ଯ୍ୟାଳୟର ଦ୍ୱିତୀୟ ପର୍ଯ୍ୟାୟର ଶୁଭ ଉଦ୍ଘାଟନ ଉତ୍ସବରେ ପୌରୋହିତ୍ୟ କରୁଥିବା ସଭାପତି ମହୋଦୟ, ବରେଣ୍ୟ ଯୋଗୀ ସୁଭାଷ ମୁନିଜୀ ମହୋଦୟ, ମଞ୍ଚାସୀନ ଆଜିର ମୁଖ୍ୟ ଅତିଥି, ସମ୍ମାନିତ ବକ୍ତା ଏବଂ ମୟୂରଭଞ୍ଜ ଜିଲ୍ଲା ସଂଗଠନ ଏବଂ ଓଡ଼ିଶା ପ୍ରାନ୍ତ ସଂଗଠନର କର୍ମକର୍ତ୍ତା ବନ୍ଧୁ, ମୋ ସମ୍ମୁଖରେ ଉପବେଶନ କରିଥିବା ମୁନିରାଜ, ମୁନିରାଜ୍ଞୀ, ମୁନି ଭାଇ ଭଉଣୀ, ଜିଜ୍ଞାସୁ ଜନତା ଜନାର୍ଦ୍ଦନ, ସମସ୍ତଙ୍କୁ ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ ସପ୍ରେମ ଜୟ ଜୟ ଜଣାଉଛି। ଗୋଟେ ଜିନିଷ, ଶିବମୁନିଙ୍କର ସତ୍ୟ ସିଦ୍ଧାନ୍ତ ପ୍ରଚାର ଉଦ୍ଦେଶ୍ୟରେ ଆଜି ସମଗ୍ର ଅଖିଳ ଭୂମଣ୍ଡଳରେ ଯେଉଁ ଯେଉଁ ସ୍ଥାନରେ ସ୍ଥାନୀୟ ମୁନି ସମାଜ, ଜିଲ୍ଲା ମୁନି ସମାଜ, ଆଞ୍ଚଳିକ ମୁନି ସମାଜ, ପ୍ରାଦେଶିକ ମୁନି ସମାଜ ଗଢ଼ି ଉଠିଛି, ଶିବମୁନିଙ୍କର ସତ୍ୟ ସିଦ୍ଧାନ୍ତକୁ ପ୍ରଚାର କରିବା ପାଇଁ। ସତ୍ୟ ସିଦ୍ଧାନ୍ତ ଅର୍ଥାତ୍ ନିଜକୁ ଆତ୍ମା ଭାବରେ ମନନ ଚିନ୍ତନ କରିବା ପାଇଁ। ଏ ଶରୀର ଭାବରେ ଆମେ ଯେଉଁ ମନନ ଚିନ୍ତନ କରୁଛୁ, ଶରୀର ଧର୍ମୀ ହେଇଯାଇଛୁ, ତେଣୁ ସେଥିପାଇଁ ଯୋଗର ଆବଶ୍ୟକତା ପଡ଼ୁଛି। କିନ୍ତୁ ସେଥିପାଇଁ ତା ପୂର୍ବରୁ ଗୋଟିଏ ଜିନିଷ, ସେ ବାଣୀ ଚତୁଷ୍ଟୟରେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଛାଡ଼ି ନିଜ ଭିତରେ ଶବ୍ଦ ଶୁଣ ବୋଲି କୁହାଗଲା। କିନ୍ତୁ ଆମେ ଅଦ୍ୟାବଧି ବହୁ ବର୍ଷ ଧରି ଯୋଗ ସାଧନ କଲା ପରେ, ମୁନି ସମାଜର ସତ୍ୟ ସିଦ୍ଧାନ୍ତକୁ ଶୁଣି ସାରିଲା ପରେ ମଧ୍ୟ ଆମ ଏ ଅନ୍ତଃକରଣରୁ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଛାଡ଼ି ଯାଉନାହିଁ। ତେଣୁ ସଦ୍ଗୁରୁଦେବ ଶ୍ରୀମୁନିଙ୍କର ସତ୍ୟ ସିଦ୍ଧାନ୍ତକୁ ଆମେମାନେ ବଞ୍ଚେଇ ରଖିପାରିବା ତ? ତେଣୁ ମୁଁ ଜାଣେ, ମୋର ପରମ ପ୍ରିୟ ସଦ୍ଗୁରୁଦେବ ଶ୍ରୀମୁନି ମହାରାଜ ଏବଂ ବହୁ ବରିଷ୍ଠ ପ୍ରବକ୍ତା କହିଛନ୍ତି, ସତ୍ୟରେ ଗୋଟିଏ ଦିନ ବଞ୍ଚିବା ଉଚିତ, ମାତ୍ର ଅସତ୍ୟରେ 100 ବର୍ଷ ପରମାୟୁର ଆବଶ୍ୟକତା ନାହିଁ। ତେଣୁ ଯଦି ଆମେମାନେ ସତ୍ୟ ପ୍ରତିଷ୍ଠା କରିବା ପାଇଁ ଚାହୁଁଛୁ, ଆମେ ଗୋଟିଏ ଦିନ ବଞ୍ଚିବୁ। ତେଣୁ କାହାର ଦୟାର ପାତ୍ର ହେଇ ଆମେ 100 ବର୍ଷ ପରମାୟୁ ଆମେ ଆଶା କରୁନା, କାରଣ ଜାଣିଛୁ ଆମମାନେ, ଆମ ପାଠ ଶିଖୁଛି, ମୋର ଜନ୍ମ ହିଁ ନାହିଁ, ମୋର ମୃତ୍ୟୁ ହିଁ ନାହିଁ। ମୁଁ ଜନ୍ମ ହେଇନାହିଁ କି ମୋର ମୃତ୍ୟୁ ବି ହେବ ନାହିଁ। ଏହା ଯଦି ମୋର ଜ୍ଞାନ ହୁଏ, ତେବେ ଜନ୍ମ ମୃତ୍ୟୁକୁ ଭୟ କରିବା ଜଣେ ମୁନି କାହିଁକି? ଆମମାନେ ଏ ସଂସାରକୁ ଆସିଛୁ, ଏ ସ୍ଥୂଳ ଦେହ ଯେ ଧରିଛୁ, ତେଣୁ ଏ ସ୍ଥୂଳ ଦେହ ଧରିଛୁ କ'ଣ ପାଇଁ ଧରିଛୁ? କେବଳ ଆତ୍ମାର ବିକାଶ ପାଇଁ। ଯଦି ଆତ୍ମା ବିକାଶ ନ ହେଇ ଯେଉଁ ଅବସ୍ଥାରେ ଶରୀର ମଧ୍ୟରେ ଆତ୍ମଦେହ ପ୍ରବେଶ କରି ରହିଲେ,। ଏବଂ ଶରୀରକୁ ନିର୍ମାଣ କରି ତା ଭିତରେ ରହିଲେ, ଯଦି ସେଇ ଅବସ୍ଥାରେ ପୁଣି ମୁଁ ଦେହତ୍ୟାଗ କରେ, ତାହେଲେ ଏ ଜନ୍ମର ମୋର ସାର୍ଥକତା ଏବଂ ପରିପୂର୍ଣ୍ଣତା ବିକାଶ ହେଲା ନାହିଁ। ମୁଁ ଯୋଉ ଅବସ୍ଥାରେ ଆସିଥିଲି, ମୁଁ ସେଇ ଅବସ୍ଥାରେ ଗଲି। ତେଣୁ ପ୍ରଥମତଃ ଏ ଆତ୍ମାର ବିକାଶ ପାଇଁ ଆମମାନେ ପୁଣି ସେ ସମାଜ କ୍ଷେତ୍ରକୁ ସେ ପ୍ରବେଶ କରିବା ପାଇଁ ଛାଡ଼ିଦିଏ, ସେଇ ସମାଜକୁ ସେ ପେଲି ଦିଏ। ଯାହା ତୁ ସାମାଜିକ ପ୍ରାଣୀ, ସମାଜରେ ତୋର ବନ୍ଧୁ ବାନ୍ଧବ, ପ୍ରିୟା ପ୍ରୀତି, ଆତ୍ମୀୟ ସ୍ୱଜନ, ପରିବାର ସହିତ ସୁଖ ଏବଂ ସମୃଦ୍ଧିରେ ବାସ କର। କିନ୍ତୁ ତାକୁ ଆମମାନେ କୁଳାଗ୍ରତ କରିନେଉ ମୁନି ସମାଜ ଏ ଯୋଉ ସେବା। ତେଣୁ ଏ ସେବା କରିବା, କାରଣ ଆପଣମାନେ ଜାଣିଛନ୍ତି ମଦର ଟେରେସା କଥା। ନୋବେଲ ପୁରସ୍କାର ଯିଏକି ଶ୍ରେଷ୍ଠ ପୁରସ୍କାର, ସେଥିରେ ମଦର ଟେରେସା ନୋବେଲ ପୁରସ୍କାର ପାଇଲେ। କଣ ପାଇଁ ପାଇଲେ? ସେବା ପାଇଁ ପାଇଲେ। ତେଣୁ ସେବା, ଅନ୍ଧବିଶ୍ୱାସରୁ ଦୂର କରିବା, ତାହା ଏକ ସେବା। ବା ମୁଁ କାହାର ଦେଖା ପାଇଲି ନାହିଁ, ଜଣଙ୍କର ଆରୋଗ୍ୟ କାମନା କରିବା ମୋ ଅନ୍ତସ୍କରଣରେ, ତାହା ଏକ ସେବା। ମୁଁ ଚିନ୍ତା କଲି, ସେ ବନ୍ଧୁ ମୋର, ସେ ଭାଇ ମୋର ଆରୋଗ୍ୟ ଲାଭ କରନ୍ତୁ, ଇଏ ବି ମଧ୍ୟ ମାନସିକ ସେବା। ଅର୍ଥ ଦାନ କରିବା ଯେମିତି ଗୋଟେ ସେବା, ଏହା ବି ମଧ୍ୟ ତାଠାରୁ କମ ଗୁଣରେ ସେବାରେ କମ ନୁହେଁ, ଏହା ବି ମଧ୍ୟ ସେବା। କାରଣ ଭାବନାର ଅତି ବଳ ଅଛି। ସେଇଥିପାଇଁ ତ ମୋର ପରମ ପ୍ରିୟ ସଦ୍ଗୁରୁଦେବ ଶ୍ରୀମୁନି ମହାରାଜ ଆମମାନଙ୍କୁ ସର୍ବପ୍ରଥମେ ଏ ସୁଭାବନାର ଦୀକ୍ଷାନ୍ତ ଦେଲେ। ଆଗେ ସୁଭାବନା ଦେଲେ। ଭାବନାର ବଳ ଅପେକ୍ଷା ପୃଥିବୀର ଶ୍ରେଷ୍ଠ ବଳ ଆଉ କିଛି ନାହିଁ। ତେଣୁ ଭାବନା ଦ୍ୱାରା ଭାବ ତରଙ୍ଗ ସୃଷ୍ଟି କରି ଆମେ ସମଗ୍ର ବିଶ୍ୱ ଦରବାରକୁ ମଧ୍ୟ ପରିବର୍ତ୍ତନ କରିଦେଇ ପାରିବୁ, ଯଦି ସୁସଂକଳ୍ପ କରିବୁ, ସୁଭାବନା କରିବୁ। କାରଣ ମନସ୍ତତ୍ତ୍ୱବିତ୍ ମାନେ କହନ୍ତି, ଭାବ ତରଙ୍ଗର ଯୋଉ ଶକ୍ତି, ତାହା ମହାନ ଶକ୍ତି। ସେଇଥିପାଇଁ ତ ଯୋଉ ରୋଗୀମାନେ ମୁନି ସମାଜକୁ ଆସନ୍ତି, ଯୋଉ ଯୋଗ ଶିକ୍ଷକଙ୍କ ନିକଟକୁ ବା ଯୋଉ ଗୁରୁଙ୍କ ନିକଟକୁ ଆସନ୍ତି, ସେମାନେ ଭାବନା କରନ୍ତି, କହନ୍ତି, ଯା, ତୁ ଭଲ ହେଇଯିବୁ। ଏବଂ ସେ ରୋଗୀ କହେ, ମୁଁ ଭଲ ହେଇଗଲି, ମୁଁ ଯାଇଥିଲି ଏ ସାରଙ୍କ ପାଖକୁ, ଅମୁକ ନିକଟକୁ, ଏ ମୁନିଙ୍କ ନିକଟକୁ, ସେ କହିଲେ, ମୁଁ ଭଲ ହେଇଗଲି। ଏ ଯୋଉ ଭାବନା, ତେଣୁ ଭାବନାର ବଳ ଅଛି। ତେଣୁ ସେଇଥିପାଇଁ ତ ମୁଁ ଆଜି 20 ବର୍ଷ ତଳର କଥା କହୁଛି, ଯେତେବେଳେ କି ଆମମାନଙ୍କୁ ପ୍ରଥମେ ଏ ଯୁଗ ଭିତରେ ଆମମାନେ ଆଡମିସନ ନେଲୁ 24 ବର୍ଷ ପୂର୍ବରୁ। 24 ବର୍ଷ କୌଣସି ମା ମାନଙ୍କୁ ଆଗେ ରେଷ୍ଟ୍ରିକ୍ଟେଡ କରାଯାଉଥିଲା ଯେ ଆପଣମାନଙ୍କ ପୁଅ ବାହାରକୁ ଯାଇଛି, କାହିଁକି ଡେରିରେ ଫେରୁଛି? ଅଶୁଭ ଭାବନା କରନା, କାଳେ ମୋ ଛୁଆଟା ପୋଖରୀରେ ବୁଡ଼ିଗଲା କି, କାଳେ ତାର ଆକ୍ସିଡେଣ୍ଟ ହେଇଗଲା କି। କାରଣ ଆପଣ ଯେହେତୁ ପ୍ରଣବ ଜପ, ପ୍ରଣବ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଏ ଭାବନା ବି ମଧ୍ୟ କାର୍ଯ୍ୟକାରୀ କରାଯାଇପାରେ। ତେଣୁ କୌଣସି ପ୍ରକାରରେ ମା ମାନେ ବା ବାପା ମାନେ କୌଣସି ପ୍ରକାରରେ ଅଶୁଭ ଭାବନା କରିବା ଉଚିତ ନୁହେଁ। ତେଣୁ ଏଇଥିପାଇଁ ସୁଭାବନାର ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରିୟ ମୁନି ଭାଇ ଏବଂ ଭଉଣୀମାନେ, ସଦ୍ଗୁରୁଦେବ ଶ୍ରୀମୁନିଙ୍କର ସିଦ୍ଧାନ୍ତ ଯେ ବଖାଣିଲେ, ବହୁ ସମୟ ଧରି ଆମମାନେ ବଖାଣିବୁ, ସେ କୋଉ ଦିଗ ପ୍ରତି ଦୃଷ୍ଟି ନ ଦେଇଛନ୍ତି। ଆଜି ଆମେ ଆଶ୍ରମରେ ଏଇ ଯୋଉ କିଏ ରହିବ, କିଏ ରହିବ ଚିତ୍କାର କରୁଛୁ। କାରଣ ଯେହେତୁ ଗୃହସ୍ଥାଶ୍ରମ, ଆମମାନଙ୍କୁ ଦୀକ୍ଷା ଦିଆଗଲା, କୁହାଗଲା, ଶିକ୍ଷା ଦିଆଗଲା, ଏ ମୁନି ସମାଜ ଏକ ଗୃହସ୍ଥାଶ୍ରମ। ଏଠି ଆଶ୍ରମ ନାହିଁ, କେହି ଯାଇ ବାବା ରହିବେ ନାହିଁ, ଶିଷ୍ୟ ଶିଷ୍ୟା କେହି ରହିବେ ନାହିଁ। ତେଣୁ ଆମମାନେ ଗୁରୁଙ୍କର କଥାକୁ ଶିରୋଧାର୍ଯ୍ୟ ମନେ କରି ଯିଏ ଯାହା ଆମମାନେ ଆଶ୍ରମ ସୃଷ୍ଟି କରିଦେଇଛୁ ଆମମାନଙ୍କ ଯିଏ ଯାହା ଘରେ। ତେଣୁ ବର୍ତ୍ତମାନ ଆମମାନେ ମୁଣ୍ଡ କୁଡ଼ି ହଉଛୁ, କିଏ ଏ ଯୋଉ ଆଶ୍ରମ ହେଇଗଲା, କିଏ ଏଠାରେ ଆଶ୍ରମୀ ଜୀବନ ଯାପନ କଟେଇବ? ଆମମାନେ ଚିନ୍ତା କରୁଛୁ, କିଏ ଆଶ୍ରମରେ ରହିବ, ସବୁଦିନ ପାଇଁ ରହିବ କି କିଛି ଦିନ ପାଇଁ ରହିବ? ଏଠି ଯୋଉ ମୋର ଆଜି ଦିବ୍ୟକାନ୍ତ ମହେନ୍ଦ୍ର ମୁନିଙ୍କ କଥା ମୋର ଆଜି ମନେ ପଡ଼େ ଏ ଦିବସରେ। କାରଣ ସେ ଭାଇ ଏଠାରେ କିଛି ମାସ ଏଠି ଥିଲେ, କିନ୍ତୁ ପରିବାର ତାଙ୍କୁ ଆଉ ଏଠାରେ ରଖିଦେବା ପାଇଁ ଦେଲା ନାହିଁ, ତାଙ୍କୁ ସେ ଘରକୁ ନେଇଗଲେ। ତେଣୁ କିଏ ଆଶ୍ରମୀ ବାହାରିବ? ଆପଣମାନେ ସମଗ୍ର ଓଡ଼ିଶାର ମୁନି ଭାଇ ଭଉଣୀମାନେ, ଆପଣମାନେ ଚିନ୍ତା କରନ୍ତୁ, ମେଣ୍ଟାଲି ପ୍ରିପେୟାର୍ଡ ହୁଅନ୍ତୁ, କିଏ ଏଠାରେ ଆସି ନିଜର ଜୀବନ ବ୍ୟତୀତ କରିବ। ଏବଂ ଯେଉଁମାନେ ଜ୍ଞାନ ପାଇଁ ଆସିବେ, ତାଙ୍କୁ ଠିକ ଜ୍ଞାନର କ୍ଷୁଧାକୁ ନିବାରଣ କରିପାରିବେ। ସିଏ ଗୋଟେ ସୁଭାଷ ମୁନିଙ୍କ ଭଜନ ସୁଲଳିତ କଣ୍ଠରେ ଗାଇକି ଆପଣଙ୍କୁ ଆପ୍ୟାୟିତ କରିବେ। ମୋ ନିମନ୍ତେ। ସୁଭାଷ ଭାଇଙ୍କର ବଢ଼ିଆ ବଢ଼ିଆ ଲେଖା ଅଛି, ଗାଇଥାନ୍ତି, ହାରମୋନିୟମ ତ ନାହିଁ। ଯାହା ବି ହଉ ଗୋଟେ ଗାଉଛି, ଜୀବନ ଜ୍ୟୋତି ଜଳାରେ, ଟିକେ ଚାଲୁ ସ୍ୱରରେ। ସୁଭାଷ ଭାଇଙ୍କ କ୍ଷମା ମାଗୁଛି, ଯଦି ସ୍ୱରରେ କିଛି ଭୁଲ ହୁଏ, ମୋତେ ଆଉ ମହାନ ହୃଦୟରେ କ୍ଷମା କରିବେ। ଜୀବ ହରେ ସୁଭାଷ ବିନାଶ, ହରେ ସୁଭାଷ ବିନାଶ କରି ହୁଆ ନିର୍ଭୟରେ, କରି ହୁଆ ନିର୍ଭୟରେ, ଜୀବନ ଜ୍ୟୋତି ଜଳାରେ, ଜୀବନ ଜ୍ୟୋତି ଜଳାରେ, ଜୀବନ ଜ୍ୟୋତି ଆତ୍ମଶକ୍ତି, ଜୀବନ ଜ୍ୟୋତି ଆତ୍ମଶକ୍ତି ଆପଣା ଠାରେ ଜଳାରେ, ଜୀବନ ଜ୍ୟୋତି ଜଳାରେ, ଜୀବନ ଜ୍ୟୋତି, ଜୀବନ। ଜୀବନ ଜ୍ୟୋତି ଜଳାରେ, ଜୀବନ ଜ୍ୟୋତି ଜଳାରେ, ଜୀବନ ଜ୍ୟୋତି ଜଳାରେ, ଜୀବନ ଜ୍ୟୋତି ଆତ୍ମଶକ୍ତି, ଜୀବନ ଜ୍ୟୋତି ଆତ୍ମଶକ୍ତି ଆପଣା ଠାରେ ଜଳାରେ, ଆପଣା ଠାରେ ଜଳାରେ, ଆପଣା ଠାରେ ଜଳାରେ, ଆପଣା ଠାରେ ଜଳାରେ। ଅର୍ଥ ନୁହେଁ କାହାକୁ ଯନ୍ତ୍ରଣା ଦେବା। ଏ ଶାସନ ହେଉଛି ପ୍ରେମମୟ ଅନୁଶାସନ, ତାହା ହେଉଛି ଆତ୍ମାନୁଶାସନ, ନିଜେ ନିଜକୁ ଅନୁଶାସନ କରିବା। ସେଠି କୌଣସି ବାହ୍ୟ ମେସିନର ଆବଶ୍ୟକତା ନାହିଁ। ଯୋଉଦିନ ମନୁଷ୍ୟ ନିଜେ ନିଜକୁ ଅନୁଶାସିତ କରିବା ପାଇଁ ଚେଷ୍ଟା କରିବ, ବାହାରର ଶକ୍ତି ଆଦୌ ଆବଶ୍ୟକତା ରହିବ ନାହିଁ। ଧର୍ମୀୟ ଅନୁଶାସନ ଦୁର୍ବଳ ମାନଙ୍କ ପାଇଁ ଉଦ୍ଦିଷ୍ଟ, ଏହା ଦୃଢ଼ କଣ୍ଠରେ ଗୁରୁଦେବ କହିଛନ୍ତି। ଯେଉଁମାନଙ୍କର ଆତ୍ମବିଶ୍ୱାସ ନାହିଁ, ବିଶ୍ୱାସ ଶବ୍ଦଟି ସେ କେବଳ ଧାରଣ କରିଛନ୍ତି, କିନ୍ତୁ ନିଜ ଠାରୁ ବହୁତ ଦୂରରେ। ଯେଉଁମାନେ ଆତ୍ମବିଶ୍ୱାସ ରହିତ ବ୍ୟକ୍ତି, ସେମାନଙ୍କ ପାଇଁ ଏଇ ଧର୍ମୀୟ ଅନୁଶାସନ ଆବଶ୍ୟକ। ଏଇ ଧର୍ମୀୟ ଅନୁଶାସନର ଫଳ ଅତି ବିଷମ ହେଇଯାଇଛି ଏବଂ ଏଇ ଅନୁଶାସନ ହିଁ ଶିକ୍ଷା ଦେଇଛି ସମ୍ପ୍ରଦାୟ ସୃଷ୍ଟି କରିବା ଏବଂ ଏଇଠାରୁ ହିଁ ଆରମ୍ଭ ହେଇଛି ଆତ୍ମକଲ୍ୟାଣ ମାର୍ଗର ଏକ ଘୋର ପରିପନ୍ଥୀ ଉପାୟ, ଘୋର ବିଘଟନ, ଦି ହାଇଏଷ୍ଟ ହଡଲ୍ସ ଯାହାକୁ ଆମେ ଇଂରାଜୀରେ କହୁଛେ। ଏବଂ ସଦ୍ଗୁରୁଦେବ ଶ୍ରୀମୁନି ମଧ୍ୟ ତାହା ହିଁ କହିଛନ୍ତି, ଆତ୍ମାନୁଶୀଳନ ଦ୍ୱାରା ହିଁ ଆତ୍ମାନୁଶାସନ ସମ୍ଭବ। ଆମେ ନିଜକୁ ଅନୁଶୀଳନ କରିପାରୁଛୁ ତ? ଆମେ ଅନ୍ୟକୁ ଅନୁଶୀଳନ କରିବା ପାଇଁ ଆମକୁ ଯେତେ ସହଜ ଲାଗୁଛି, ନିଜକୁ ଅନୁଶୀଳନ କରିବା ପାଇଁ ସହଜ କି କଷ୍ଟ ତାକୁ ଜାଣିବା ତ ଦୂରର କଥା, ଆମେ ମାନସିକ ସ୍ତରରେ ପ୍ରସ୍ତୁତ ମଧ୍ୟ ନୁହଁ। କାରଣ ଆମେ ଚିରାଚରିତ ଧାରା ଅନୁସାରେ ଏବଂ ଆମର ଅଭ୍ୟାସ କ୍ରମେ ଆମେ ଏତିକି ଶିଖି ଆସିଛୁ, ଆମକୁ ଯଦି ଅନୁଶାସିତ କରିବାର ଅଛି, ତାହା ଧର୍ମୀୟ ଏବଂ ରାଜନୈତିକ ଅର୍ଥାତ୍ ସାମାଜିକ ଅନୁଶାସନ, ଏଇ ଦୁଇଟି ପଦ୍ଧତି ଦ୍ୱାରା ଅନୁଶାସନ କରାଯାଇପାରିବ। କିନ୍ତୁ ପ୍ରତ୍ୟେକ ମନୁଷ୍ୟ ନିଜେ ନିଜକୁ ଯେ ଅନୁଶୀଳନ ମାଧ୍ୟମରେ ଅନୁଶାସନ କରିପାରିବ, ସେ କଥା ଆଜି ମନୁଷ୍ୟ ଭୁଲି ଯାଇଛି। ଏବଂ ଏଇ ଭୁଲି ଯାଇଥିବା କଥାଟାକୁ ମନେ ପକେଇ ଦେବା ପାଇଁ, ଶିକ୍ଷା ପ୍ରଦାନ କରିବା ପାଇଁ, ବତେଇ ଦେବା ପାଇଁ ଏ ମୁନି ସମାଜ ହେଉଛି ଏକ କ୍ରାନ୍ତିକାରୀ ଅଭିଯାନ ବ୍ୟତୀତ ଅନ୍ୟ କିଛି ନୁହେଁ। ସେଥିପାଇଁ ମୁଁ ଅନେକ ଜାଗାରେ କହେ, ଆଜି ବି ମଧ୍ୟ ଆପଣମାନଙ୍କ ପାଖରେ ଗୋଟେ ପ୍ରସ୍ତାବ ମଧ୍ୟ ରଖୁଛି। ଏମିତି। ଗୋଟେ ସୁଯୋଗ ମୋ ପାଖକୁ ଆସିଥିଲା ଏବଂ ମୁଁ କହିଥିଲି, ଯେଉଁମାନେ ଖୋଲା ମଇଦାନରେ, ଗଣମାଧ୍ୟମ ମାଧ୍ୟମରେ, ଟିଭି ସ୍କ୍ରିନରେ ଯୋଗ ଦେଖାଉଛନ୍ତି ବୋଲି କହୁଛନ୍ତି, ମୁଁ ତ ଏବେ ବି ସନ୍ଦିହାନ, ସେମାନେ ଯୋଗର ପ୍ରକୃତ ସଂଜ୍ଞା ଜାଣିପାରୁନାହାନ୍ତି। ତ ଚିତ୍ତ ଅଦୃଶ୍ୟ। ସେ ଦୁଇ ଜଣ ବନ୍ଧୁ ଯିଏ ଆସିଥିଲେ ମୋ ପାଖକୁ, କହିଲେ, ଆଜ୍ଞା, ଆମେ ବୁଝିପାରିଲୁ ନାହିଁ। ମୁଁ ତାଙ୍କୁ ଗୋଟିଏ ଛୋଟ ଉଦାହରଣ ଦେଇକି ଯାହା ବୁଝେଇଥିଲି ଆପଣମାନଙ୍କୁ, ସେଇଟା ଆଜି ଉପସ୍ଥାପନ କରିବା ପାଇଁ ମୁଁ ଉଚିତ ମନେ କରୁଛି ଆଜିକାର ଅବସରରେ। ମୁଁ ତାଙ୍କୁ ଗୋଟେ କାଚର ପେପର ୱେଟଟି ଦେଲି। ମୁଁ କହିଲି, କିଛି ସମୟ ଭାବନ୍ତୁ, ଏଇଟା ହଉଛି ଗୋଟେ ବରଫ ଖଣ୍ଡ, ହାତକୁ କେମିତି ଲାଗୁଛି? ଥଣ୍ଡା ଲାଗୁଛି। ଆଉ ଜଣେ ବନ୍ଧୁ କହିଲେ, ଆପଣ ଏଇ ବରଫ ଖଣ୍ଡଟା ଆର ଜଣଙ୍କ ବନ୍ଧୁ ହାତରେ ରଖନ୍ତୁ ଏବଂ ଆପଣ ଦେଖନ୍ତୁ ଆଖି ଖୋଲିକି। ମୁଁ ବି ଦେଖୁଛି। ରଖିଲେ ଏବଂ କହିଲେ, କଣ ହେଲା କୁହନ୍ତୁ, ଏବଂ ସେ ଦୃଶ୍ୟଟି ବର୍ଣ୍ଣନା ଦର୍ଶନ କରିହବ। ବରଫ ଧରିବା, ବରଫଟାକୁ ଆଉ ଜଣଙ୍କ ହାତରେ ରଖିବା, ସେଟାକୁ ଆମେ ଦେଖିଲୁ ଆଉ ଥଣ୍ଡା ଲାଗିଲା ବୋଲି ଆମେ ଶୁଣିଲୁ, କିନ୍ତୁ ଥଣ୍ଡା ପଣିଆଟାକୁ ଆମେ ଦେଖିପାରିଲୁ ନାହିଁ। ଆଉ ଯାହାକୁ ଦେଖିପାରିଲେ ନାହିଁ, ତାର ନାମଟା ହଉଛି କେବଳ ଅନୁଭବ। ଅନୁଭବଟାକୁ ଆପଣ ପ୍ରକାଶ କରୁଛନ୍ତି, କାରଣ ଏଟା ହଉଛି ଗୋଟେ ଭୌତିକ ପଦାର୍ଥ ବରଫଟିଏ। ତେଣୁ ଭୌତିକ ସ୍ପର୍ଶ ମାଧ୍ୟମରେ ତାର ଗୁଣକୁ ଆପଣ ବର୍ଣ୍ଣନା କଲେ, ତାର ଧର୍ମକୁ ଆପଣ ବର୍ଣ୍ଣନା କଲେ, ଏଟା ଶୀତଳ ଲାଗିଲା, ତଥାପି ଆପଣ ଦେଖି ପାରୁନାହାନ୍ତି। ବର୍ତ୍ତମାନ ଚିନ୍ତା କରନ୍ତୁ, ଯୋଗ ହଉଛି ଏକ ଆଧ୍ୟାତ୍ମିକ ବିଦ୍ୟା, ଯୋଉଟା ସଭାପତି ମହୋଦୟ କହୁଥିଲେ କିଛି ସମୟ ପୂର୍ବରୁ ଆପଣମାନଙ୍କୁ, ଯୋଗ କର୍ମ ସୁକୌଶଳ। ସମସ୍ତ ଏ ସାଂସାରିକ କର୍ମ କୁହନ୍ତୁ, ବ୍ୟକ୍ତିଗତ କର୍ମ କୁହନ୍ତୁ, ସାମାଜିକ କର୍ମ କୁହନ୍ତୁ, ଯେତେ ପ୍ରକାର କର୍ମ ଅଛି, ସମସ୍ତ କର୍ମକୁ ସୁସଙ୍ଗତ, ସୁଶୃଙ୍ଖଳିତ, ସୁନିୟନ୍ତ୍ରିତ, ସୁସଂଗଠିତ କରିବାର ଯୋଉ ଏକ ମହାନ କୌଶଳ ବିଦ୍ୟା, ତାର ନାମଟା ହଉଛି ଯୋଗ। କାରଣ ଜଣେ ଯୋଗୀ ଆଉ ଜଣେ ବିୟୋଗୀ, ଦୁଇ ଜଣ ହଉଛନ୍ତି କୃଷକ, ଦୁଇ ଭାଇ, ଗୋଟିଏ ମା ପାଖରୁ ଜନ୍ମ ହେଇଛନ୍ତି। କିନ୍ତୁ କିଛି ଦିନ ପରେ ଦେଖାଗଲା, ଜଣେ ଚିରାଚରିତ ପ୍ରଥାରେ ସେ କୃଷି କରୁଥିବା ବେଳେ ଜଣେ ଯୋଗ ସାଧନ କରୁଥିବା ବନ୍ଧୁ, କୃଷକ ବନ୍ଧୁ ଜଣକ, ତା ଭିତରେ ଯୋଉ ଉଦ୍ରେକ ହେଇଛି, ବୁଦ୍ଧିର ବିକାଶ ହେଇଛି, ତା ନିଜ ଭିତରେ ଯୋଉ ସେଲ୍ଫ।